ଯୀଶୁଙ୍କ ବିଷୟରେ କ'ଣ ଲେଖାଯାଇଛି? ଯୀଶୁ 1900ରୁ ଆହୁରି ଅଧିକ ବର୍ଷ ତଳେ ବାସ କରୁଥିଲେ। ସେ ଯେଉଁ ସ୍ଥାନରେ ବାସ କରୁଥିଲେ ତାକୁ ଆଜିକାଲି ଇସ୍ରାଏଲ କୁହାଯାଏ। ସେ ସମୟରେ ଇସ୍ରାଏଲ ରୋମୀୟମାନଙ୍କ ଦ୍ୱାରା ଶାସିତ ହେଉଥିଲା। ସେଠାକାର ଅଧିବାସୀମାନଙ୍କୁ ମଧ୍ୟ ଇସ୍ରାଏଲ କୁହାଯାଉଥିଲା। ସେମାନଙ୍କର ଆଉ ଗୋଟିଏ ନାମ ଇହୁଦୀ ଥିଲା। ଇହୁଦୀ ଅପେକ୍ଷା କରୁଥିଲେ ଯେ ଜଣେ ମହାନ ମୁକ୍ତିଦାତା ଆସିବେ ଓ ସେମାନଙ୍କୁ ମୁକୁଲାଇବେ। ୟେଶୁ ସେହି ମହାନ ମୁକ୍ତିଦାତା ଥିଲେ। ଈଶ୍ୱର ଯେ ଦରିଦ୍ର ଓ ଧନୀ, ଅସୁସ୍ଥ ଓ ସୁସ୍ଥ, ମନ୍ଦ ଲୋକ ଓ ଭଲ ଲୋକ, ପୁରୁଷ ଓ ସ୍ତ୍ରୀ, ବାଲକ ଓ ବାଳିକା ସମସ୍ତଙ୍କ ପ୍ରେମ କରନ୍ତି। ଯୀଶୁ ଏହି କଥା ଶିକ୍ଷା ଦେଇଥିଲେ। ସବୁ ବିଷୟ ପାଇଁ କିପରି ଈଶ୍ୱରଙ୍କୁ ବିଶ୍ୱାସ କରିବା, ଈଶ୍ୱରଙ୍କୁ କିପରି ଭାବେ ପ୍ରାର୍ଥନା କରିବ ଓ ଈଶ୍ୱରଙ୍କୁ କିପରି ସନ୍ତୁଷ୍ଟ କରିବ ସେ କଥା ମଧ୍ୟ ସେ ଶିକ୍ଷା ଦେଇଥିଲେ।